ଆଜି ବାରଖଣ୍ଟିଆ ପାଲଲହଡ଼ା ବନ୍ଦ ରେଙ୍ଗାଲିବୁଡ଼ି ଅଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏହି ବନ୍ଦ ପାଳନ କରୁଛି। ବନ୍ଦ ଯୋଗୁଁ ଦୋକାନ ବଜାର ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଆନ୍ଦୋଳନକାରୀ ଜାତୀୟ ରାଜପଥ 149କୁ ଅବରୋଧ କରିଛନ୍ତି, ଫଳରେ ରାସ୍ତାର ସବୁ ଗାଡ଼ି ଅଟକି ରହିଛି। କ୍ଷତିଗ୍ରସ୍ତଙ୍କୁ ଏକର ପିଛା 50,000 ଟଙ୍କା, ପାଲଲହଡ଼ା ଖମାର ମେଡିକାଲରେ ଡାକ୍ତର ଓ ଅନ୍ୟାନ୍ୟ ପଦବୀ ପୂରଣ ଦାବି, ପାଲଲହଡ଼ାରେ ଅଗ୍ନିଶମ ବିଭାଗ ଅଫିସ, ଖମାରରେ ପୋଷ୍ଟମର୍ଟମ ଗୃହ ନିର୍ମାଣ ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଦାବି ପୂରଣ ପାଇଁ 25 ଦିନ ହେବ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଆସୁଛନ୍ତି କ୍ଷତିଗ୍ରସ୍ତ ପ୍ରଜା ସଂଘ, କିନ୍ତୁ କେହି ନ ଶୁଣିବାରୁ ଏଭଳି 12 ଘଣ୍ଟିଆ ପାଲଲହଡ଼ା ବନ୍ଦ କରାଯାଇଛି। ପାର୍ଥ ସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଏ 12 ଘଣ୍ଟିଆ ପାଲଲହଡ଼ା ବନ୍ଦକୁ କେତେ ଦୂର ସମର୍ଥନ ମିଳିଛି? ଦେଖନ୍ତୁ ମନୋଜ, ପାଲଲହଡ଼ା ଯୋଉ ବନ୍ଦ ହେଇଛି ଆଜି, ନିଶ୍ଚିତ ରୂପେ ଯୋଉ ସମର୍ଥନ ମିଳିଛି ଆମେ କହିବା ଭଲ ଭାବରେ ସମର୍ଥନ, କିନ୍ତୁ ସବୁ ପାଲଲହଡ଼ା ନାଗରିକ ମଞ୍ଚ, ପାଲଲହଡ଼ା ବଣିକ ସଂଘ ଏବଂ ପାଲଲହଡ଼ା ଟ୍ରକ୍ ମାଲିକ ସଂଘ ଏବଂ ଯୋଉ ପାଲଲହଡ଼ାର ଯୋଉ କୃଷି ସମବାୟ ସମିତି ମାନଙ୍କର ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ଅଛନ୍ତି। ତ ନିଶ୍ଚିତ ଆମେ କହିବା ସବୁ ମହଲରୁ ଏଟା ସମର୍ଥନ ମିଳିଛି, ଯେହେତୁ ରେଙ୍ଗାଳି ବୁଢ଼ି ଅଞ୍ଚଳ କ୍ଷତିଗ୍ରସ୍ତଙ୍କ ସମସ୍ୟା ସହିତ ଏବଂ ପାଲଲହଡ଼ା ଯୋଉ ମେଡିକାଲର ଯୋଉ ସମସ୍ୟା ରହିଛି ଏବଂ ଖମାର ଯୋଉ ମେଡିକାଲରେ ଡାକ୍ତରମାନଙ୍କର ସବୁ ଡାକ୍ତରମାନେ ନାହାନ୍ତି ଏବଂ ମାତ୍ର ଜଣେ ଡାକ୍ତରରେ ଚାଲିଛି ଖମାର ମେଡିକାଲ, ତ ନିଶ୍ଚିତ ରୂପେ ଏଇ ଅଞ୍ଚଳ ପାଖାପାଖି 20,000 ଲୋକ ଏହା ଉପରେ ନିର୍ଭର କରୁଛନ୍ତି ଏବଂ 36ଟି ପଞ୍ଚାୟତର ଲୋକମାନେ ଏହା ଉପରେ ନିର୍ଭର କରୁଛନ୍ତି। ତ ନିଶ୍ଚିତ ରୂପେ ଆମେ କହିବା ଯେ ଏ ପାଲଲହଡ଼ା ଅଞ୍ଚଳରେ ଏକ ମୌଳିକ ପ୍ରୋବ୍ଲେମ, ଯେହେତୁ ତାକୁ ସମାଧାନ କରିବା ପାଇଁ ଏଇଟା ନିତ୍ୟାନ୍ତ ଜରୁରୀ ଏବଂ ଯୋଉ ଯୋଉ ବୁଢ଼ି ଅଞ୍ଚଳ ରେଙ୍ଗାଳି ବୁଢ଼ି ଅଞ୍ଚଳର କ୍ଷତିଗ୍ରସ୍ତ ମାନେ ଅଛନ୍ତି ତାଙ୍କର ଯୋଉ ଏକର ପିଛା ପାଖାପାଖି 50,000 ଟଙ୍କା ତ ସରକାର ଘୋଷଣା କରିଥିଲେ, ସେଇ ଘୋଷଣା କାର୍ଯ୍ୟକାରୀ ହେଇନାହିଁ ଏବଂ ସେମାନେ ଠିକ୍ ସେ ତାଙ୍କର ପଇସା ପାଇନାହାନ୍ତି, ଯଦି କାରଣକୁ ନେଇକି ଲଗାତାର 25 ଦିନ ହେବ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ସେମାନେ ଧାରଣାରେ ବସିଥିଲେ। ତ ଏଇଟାକୁ ନେଇକି ଆଜି ତୀବ୍ର କରିବା ପାଇଁ ଲୋକମାନଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଆଜି ପାଲଲହଡ଼ା ବନ୍ଦ କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ଅଛି, NH 149 ମଧ୍ୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିଛି ମନୋଜ। ଧନ୍ୟବାଦ ପାର୍ଥ, ଏ ସମସ୍ତ ସୂଚନା ପାଇଁ ପାର୍ଥ ସାରଥୀ ଦାସ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ପାଳନ କରାଯାଉଛି। ରେଙ୍ଗାଲି ବୁଡ଼ି ଅଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏହି ବନ୍ଦ ପାଳନ କରୁଛି। ବନ୍ଦ ଯୋଗୁଁ ଦୋକାନ ବଜାର ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଆନ୍ଦୋଳନକାରୀ ଜାତୀୟ ରାଜପଥ 149କୁ ଅବରୋଧ କରିଛନ୍ତି, ରାସ୍ତାରେ ସବୁ ଗାଡ଼ି ଅଟକି ରହିଛି। କ୍ଷତିଗ୍ରସ୍ତଙ୍କୁ ଏକର ପିଛା 50,000 ଟଙ୍କା, ପାଲଲହଡ଼ା ଏବଂ ଖମାର ମେଡିକାଲରେ ଡାକ୍ତର ଏବଂ ଅନ୍ୟାନ୍ୟ ପଦବୀ ପୂରଣ ଦାବି କରାଯାଇଛି। ପାଲଲହଡ଼ାର ଅଗ୍ନିଶମ ବିଭାଗ ଅଫିସ, ଖମାରରେ ପୋଷ୍ଟମର୍ଟମ ଗୃହ, ଏସବୁ ଦାବି ବର୍ତ୍ତମାନ ରହିଛି। ଏବଂ ବଡ଼ କଥା ହେଉଛି କି 25 ଦିନ ହେବ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କ୍ଷତିଗ୍ରସ୍ତ ପ୍ରଜା ସଂଘ ଧାରଣା ଦେଇ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ସହିତ ସେଭଳି କୌଣସି ଆଖିଦୃଶୀ ଆଲୋଚନା କରାଯାଇ ନାହିଁ କି ସମାଧାନର ବାଟ ବାହାରି ପାରିନାହିଁ, ଯାହାକୁ ନେଇ ଆଜି 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ପାଳନ କରାଯାଉଛି।